ଟିକେ ମେଘ ଛାଡ଼ିଛି କି ନାହିଁ, ଆମେ ବାହାରିଲେ ଗାଁ ଭିତରକୁ ବନ ପାଣି ଦେଖିବା ଲାଗି। ଏଠି ତ ଆଗେ ରାସ୍ତା କଡ଼କୁ ପାଣି ଛୁଇଁ ଆସିଛି। ଦେଖିଲେ, ଗାଈ ଗୁଡ଼ାକ ରାସ୍ତା କଡ଼ରେ ବନ୍ଧା ହେଇଛନ୍ତି। ଏଠି ଗୋଟେ ଲୋକଟେ ଟ୍ୟୁବ୍ ପକେଇକି ମାଛ ଧରିକି ଗାଁରୁ ପାଣିରୁ ଉଠୁଛୁ। ତାପରେ ଏଠି ରାସ୍ତାରେ ଗଲାବେଳେ ଏତେ ପାଣି ହେଇଯାଇଛି, ପୁରା ବନ୍ଧ କଡ଼କୁ ପାଣି ଛୁଇଁ ଯାଇଛି। ଏଠି ଛୁଆ ଗୁଡ଼ାକ ନଈକି ଢେଲା ମାରୁଛନ୍ତି। ଏପଟର ଦେଖ, ଏପଟର ଘର ଏ ସାଇଡ଼ର ସାମ୍ନାର ନଈ। ନଈ ତ ନଈ, ପୁରା ରାସ୍ତା କଡ଼କୁ ମାଡ଼ି ଆସିଛି। ନଈ ତ ଆମର ରାସ୍ତା କଡ଼ରେ ନୁହେଁ, ବହୁତ ଭିତରେ ନଈ। ଯେହେତୁ ବନ ଆସିଛି, ସେ ପାଇଁ ପୁରା ଘର ପାଖକୁ ନଈ ସବୁ ପଳେଇ ଆସିଛି। ଏଠି ରାସ୍ତା କଡ଼ର ଗାଈ ବନ୍ଧା ହେଇଛି। କାଲି ରାତିରେ ଆମର ବନ ପାଣି ମାଡ଼ିଥିଲା ଗାଁକୁ। ସେ ପାଇଁ ରାତି ସାରା କେହି ଲୋକ ଶୋଇ ନଥିଲେ। ସମସ୍ତେ ଯିଏ ଯାହାର ଗାଡ଼ି, ଗାଈ ଗୋରୁ ସବୁ ରାସ୍ତାରେ ଆଣିକି ବାନ୍ଧି ଦେଇଥିଲେ। ଏପଟେ ଏଠି ଗୋଟେ ଘର ଏତେ ବୁଡ଼ି ଯାଇଛି ଯେ ବନର ସେମାନେ ଆଉ ତଳେ ରହିପାରୁନାହାନ୍ତି, ଉପରେ ଜରି ଖାଞ୍ଜିକି ରହୁଥିଲେ। ତାପରେ ଏଠି ଆସିକି ଦେଖିବା ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିର ବି ପାଣିରୁ ପୁରା ବୁଡ଼ିକି ରହିଛି। ପୁରା ଅଧା ମନ୍ଦିରଟା ବୁଡ଼ି ଯାଇଛି। ଏଇଟା ଆମ ଗାଁର ଶିବ ମନ୍ଦିର। ଗାଁ ଭିତରେ ତ ଆମର ବହୁତ କ୍ଷତି ହେଇଛି। ଏଠି ଗାଡ଼ି ଗୁଡ଼ାକ ବି ବୁଡ଼ିକି ରହିଛି। ତାପରେ ଆଉ ଟିକେ ବାଟ ଗଲା ବେଳକୁ ଏଠି ଦେଖିଲେ ଆମ ଗାଁର ପାଣି ଟାଙ୍କି। ସେ ପାଣି ଟାଙ୍କି ବି ଏଠି ବୁଡ଼ିକି ରହିଛି। ତାପରେ ଏଟା ହେଉଛି ଆମ ଗାଁ ଠାକୁରାଣୀ। ଠାକୁରାଣୀ ବି ଏଠି ବୁଡ଼ିକି ରହିଛି। ଠାକୁରାଣୀ ପାଖରେ ଛୁଆ ଗୁଡ଼ାକ କିଛି ବାଲି ଉଠା ଭେଳାର ବସିକି ଖେଳୁଥାନ୍ତି। ଆମ ଛୁଆ ଗୁଡ଼ାକ ଦେଖିକି ବି କହିଲେ, ଆମେ ବି ଭେଳାରେ ବସିକି ପାରେଇବା। ଏଟା ନଈ ନୁହେଁ, ଏଟା ଆମ ଗାଁ ପାଣି। ଗାଁ ପାଣି ଏତେ ହେଇଛି ଯେ ଛୁଆମାନେ ଏଇ ଟାଇପ୍ର ଖେଳୁଛନ୍ତି ତା ଭିତରେ। ତାପରେ ଏଟା ହେଉଛି ଆମର ଏନ୍ଏଚ୍କୁ ରାସ୍ତା। ଏଇ ରାସ୍ତାଟା ଆମ ଗାଁର ଶେଷ ମୁଣ୍ଡ, ଯାହାକି ନ୍ୟାସନାଲ୍ ହାଇୱେ ଉପରକୁ ଉଠାଯିବ। ଏ ରାସ୍ତାଟା ବୁଡ଼ିକି ବି ବହୁତ ପାଣି ଚାଲିଛି। ଏଠି ଆଉ ଲୋକ କେହି ଯାଇପାରୁନାହାନ୍ତି। ଆମ ଗାଁର ବନ ତ ଆମର ଏତିକି କ୍ଷତି କରିଛି।